तो हेलो गाइस समस्त को मोर नमस्कार। तो जय जगन्नाथ। आज जंगल को आसु काकड़ गछ खोजा काकड़ गछ तो काकड़ गछ केमती देखा जाए आ केमती मु तो केबे देखिनी कहती जंगल रे हिजी बोली जंगल रू नियंती घरे लगाती जेमती हमर कुंदरी नटा एमती लगाती से भलिया तो चलो जीवा खोजिया आ ए जंगल अच्छी को जंगल रे ए आगो जंगल रे एटे देखिया काकड़ गछ खोजिया चलो। तो आम पछाड़े अच्छा जड़े भाई जड़े आर कथा पड़ जड़े सॉरी भाई कही कौन जा तो अच्छा पचरे आउ चलो आउ देखि पारे इे जड़े आ कौन खोजुं काकड़ काकड़ गछ खोजुंट पाऊना हाँ अणे कड़े ओहो कही सारे सियाड़े सियाड़े काकड़ गछ पाइले तो सियाड़े जा सियाड़े आगे आगे जा चल आम जंगल खाली बाया हो नटी नुटा लगी पड़ी चलो चलो काकड़ गछ यहीटा तो देखिपे यहाँ जंगल रे तो तार मूलटा को नहीं घरे लगाती घरे लगेले सी कुंतरी नटा भाया हम आ सब वर्ष तो बाहर तो बाहरी गला आपण मैंने देखिए एडिकी पड़ना का आउरी पड़ था लगे घर खाइजा काकड़ नहीं केड़े गोटा केवल भांगिले सरला भांगिले एटा हम ना तो खुड़िया खुड़िया आलूटा बाहरी गला आप देखिए गोल गोल आलू देखे आपको देखिए देखु कहीं देखा हाँ यहाँ आलू तार यहाँ बड़ आलू हो ये माटर भर तुपा जीव तो कुंतरी नटा भाया सब पालिब ये सब सब वर्ष आटा तार लताटा छेड़िकी ले जीव एटा पूरा नेवा ना छिड़ेगा छिड़े देले हेबो तो बाहर तो नटीटा इे जाइए इे जाइए रो बाड़ नटीटा नहीं जा
এটা ইয়াড়ে ইয়াড়ে যাইছি, এটা এটা ফিটা তো এটা আমরা ইয়াড়ে উঠে যাইছি। এইটা ଏଇଟାରେ ଫୁଲ ହେଇଛି ର ବାଳ, ଫୁଲ ହେଇଛି ବେ ବାଳ, ଏଟା ଫିଟା ନାହିଁ, ଏଟା ଲଗା ତ ଫିଟା ନେଇଯିବା ଲତା ସାଙ୍ଗେ। ଆଇ ତ ଆଇ ଫିଟା ତୁଇ ନିଏ, ଫୁଲ ଫୁଲ ଦେଇଛି ବାଳ, ଫଳିବ ବାଳ, ନେଇକିରି ତ ରାଞ୍ଜ ଦେଇକିରି ତାର ଉପରେ ଦେଇଦେବା, ଲଗେଇଦେବା, ହେଲେ ପାଣି ଫାଣି ଟିକେ ଦେଇଦେବା। ଆଗରୁ ଆମର ଘରେ ବହୁତ ଗୁଡ଼େ ଥିଲା, କିଏ ନେଇକି ଲଗେଇଲେ କି ତାପରେ ଆଉ କାହିଁ। ଦେଖିପାରୁଥିବ ଏଇଟା, ଏଇଟା ଧରା ହେଇଛି, ଏଇଟା ନଟି ଟାଇପ୍ର। ଆଉ ଗୋଟେ କାହିଁ ଗଲା ଏଟା କୁଆଡ଼ୁ ନଟିଟା ଚା ଦେଖିପାରୁଥିବେ, ଏଇଟା ଗୋଟେ ତାର ଆଉ ଗୋଟେ ଖୋଡ଼ିବୁ, ସେଇ ଆଗରେ ଗୋଟେ ଦେଖିଛୁ, ସେ ଆଗରେ ଗୋଟେ ଆଉ ଗୋଟେ ଅଛି, ସେ ଆଗରେ ସେଇଠି ଗୋଟେ ଖୋଡ଼ିବୁ, ଏଇଠି କୋଉଠି ଦେଖିଥିଲୁ, ଏଇଠି କୋଉଠି ସିନା ଦେଖିଥିଲୁ, ଏଇଟା ସେ ଆଗରେ ଅଛି, ଏଇଟା ଏଇଠି ଅଛି, ଦେଖିପାରୁଥିବ, ଏଇଟା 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 ତା ମୂଳଟା ଏଇଠି ଅଛି, ଏଇଟା ଏଇଠି ପଥରରେ ପଶିଯାଇଛି। ପଥର ଫସିଯାଇଛି, ପଥର ଅଛି କି? ଦେଖିବା ଆମେ ଏମିତି ଖୁଡ଼ୁ, କେତେଟା କେତେଟା ଖୋଜି ପାରୁଛୁ, ତ ସେଇ ଅନୁସାରେ ଆମେ କହିବୁ କେତେଟା ନେଉଛୁ ବୋଲି, ଆଉ ଅନୁସାରେ ଆମେ ଘରେ ବି ଲଗେଇବୁ ଘରେ। ହଉ ତ ଚାଲ। ତ ସେତେବେଳେ ଛୋଟ ଆଳିଟା ଖୋଲିଥିଲୁ, ଏବେ ଏଇଟା ବଡ଼ଟା ବାହାରିଲା, ବହୁତ କଷ୍ଟରେ ଖୁଡ଼ି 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 ଖୁଡ଼ି, ଶାବଳ ଫାବଳ ନାହିଁ ନା, ଏମିତି ମାନେ ଇଏରେ ଖୁଡ଼ି ଖୁଡ଼ି, ମାନେ ଖୁଞ୍ଚା ଖୁଞ୍ଚିକାରେ ଖୁଡ଼ି ଖୁଡ଼ି, ତା କାଠଗାରେ ଖୁଡ଼ି ଖୁଡ଼ି ତାକୁ ଭର୍ତ୍ତି। ଦେଖ ଏଇଟା ଟିକେ ବଡ଼ ଟାଇପ୍ର ଆଳୁଟା, ବଡ଼ ଆଳୁଟା ଏଇଟା ଦେଖିପାରୁଥିବେ, ଏଇଟା ବଡ଼ ଆଳୁଟା ପୁରା ମେଘାଟା, ଏଇଟା ତାର ଘରେ ଲଗାଯିବ। ଏଇ ଆଳୁଟା ହଉ, ଦୁଇଟା ହେଲା, ଦେଖିବା ଆହୁରି ଆଉ ଦେଖେଇବୁ ଆଉ। ଏଇଟା ଫିଟେଇବା ନଟା, ଫିଟେଇଲେ ଦେଖିବା ଆଉ। ତ ଆଉ ସେଇ ଉପର ଆଡ଼େ ଅଛି, ଉପର ଆଡ଼େ ଆହୁରି ଗଲେ ଦେଖିବୁ ଆଉ। ତ ଭାବୁନୁ ଏତେଗୁଡ଼େ ନେଇକି କ'ଣ କରିବା, ନାଇଁ ନେଇଗଲେ ବି ଆଗେ ଏଇ ଦୁଇଟା ଆଗେ ଟେଷ୍ଟ କରିବା, ଏଇ ଦୁଇଟା ନେଇକି ଆଗେ ବଞ୍ଚେଇବା, ବଞ୍ଚେଇକି ଫଳ କେମିତି ଫଳୁଛି ଦେଖିବା। ତ ନଟା ହେଲେ ବହୁତ ଜୋର ଫଳେ କହୁଛନ୍ତି, ତ ଦେଖିବା, ଭଣେଇ ଘରେ ନେଇଥିଲେ ଲଗେଇଛନ୍ତି ତାଙ୍କର ଘରେ, ଭଲ ଫଳୁଛି ବୋଧେ। ସେଇ ଦୁଇଟା ଗଛ ନେଇଯିବୁ, ଦେଖିପାରୁଥିବେ ମୁଁ ଧରିଛି, ଦୁଇଟା ଗଛ ନେଇକି ଲଗେଇଦେବୁ, ଆଉ ଲଗେଇଦେଲା ପରେ ଫଳିଲେ ଜଣା ପଡ଼ିବ କ'ଣ କେମିତି ଫଳୁଛି। ତ ଚାଲ ଘରେ ଲଗେଇଲେ ଦେଖିବା ଆଉ। ତ ରହିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ ଟିକେ, ଆଉ କ'ଣ ଆଉ କହିବ, ମଜାଦାର କଥା, ଆଉ କିଛି କହିହେବନି। ହଉ ଏଟାକୁ ଏଠି ରଖାଯିବ ସାଇଜ୍ରେ, ତାପରେ ଦେଖିପାରୁଥିବେ ଏଇଟା କ'ଣ ଛୋଟ ଛୋଟ ହେଇଥିଲା, ଆମେ ଏଇନା ଭାଜିକି ଖାଇଦେବୁ, ତାକୁ ଘରକୁ ଗଲେ ଆଳୁ ସାଙ୍ଗେ ଭାଜିଦେବୁ, ଭଲ ଆଳୁ ସାଙ୍ଗେ ଟେଷ୍ଟ ଲାଗିବ ନା କ'ଣ କହୁଛୁ? ଖାଇଦେବା ତ, ଖାଇଦେବା, ରହିଲୁ, ବାଏ ବାଏ, ଟାଟା।